ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି ଏକ ଏମିତି ଏକ ସବଜେକ୍ଟ ନେଇକି ଆସିଛି, ତାହା ଆମ ଭାରତବର୍ଷ ପାଇଁ, ଭାରତ ସମ୍ବିଧାନ ପାଇଁ ଏକ ଦୁଃଖଦନୀୟ ଘଟଣା। କହିବାକୁ କଷ୍ଟ ହେଉଛି, କିନ୍ତୁ ଯାହା ବି ହେଲେ ଆପଣମାନଙ୍କୁ ସାମ୍ନାକୁ ନେଇ ଆସିଛି ସଚେତନ କରିବା ଲାଗି। ମୁଁ ବୁଝୁଛି ଆପଣମାନେ ସମସ୍ତେ ସଚେତନ, ନିଜ ଭାରତ ପାଇଁ, ନିଜ ଭାରତ ମାତା ପାଇଁ ସମସ୍ତେ ନିଜର ପ୍ରତିପାଦନ ଦେଉଛନ୍ତି। କିନ୍ତୁ ଏମିତି ଏକ ଘଟଣା ଘଟିଛି, ଯେଉଁଥିପାଇଁ ମୁଁ ଚାହୁଁଛି ଆପଣମାନଙ୍କୁ ସେଇ ଘଟଣାଟି ଆଉ ପୁନର୍ବାର ନ ଘଟୁ। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ବାହାନଗା ବ୍ଲକ ଦଣ୍ଡହରିପୁର ପଞ୍ଚାୟତର ଆରୁଆ ସ୍କୁଲ ପ୍ରାଙ୍ଗଣରେ। ସାମ୍ନାରେ, ଆରୁଆ ସ୍କୁଲ ସାମ୍ନା ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି। ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କୁ ସୁବ୍ୟବସ୍ଥା ଦିଆଯାଉଛି କି ନାହିଁ ବୁଝିବାକୁ ଆସିଥିଲେ ଆମର ବାହାନଗା ବ୍ଲକର ଜେଇ ଗାୟତ୍ରୀ ମ୍ୟାଡ଼ାମ୍। ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ସିଏ ଏ ଦୁଃଖଦନୀୟ ଘଟଣା ବିଷୟରେ ମାନେ ବୁଝିବାକୁ ଆସିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବି ମ୍ୟାଡ଼ାମ୍, ଆପଣ ଏକ ଯେଉଁ କର୍ମଟି କଲେ, ସେ କର୍ମଟି କ'ଣ ଭଲ କଲେ କି? ଆପଣମାନେ ହଁ ପଚାରନ୍ତି, ସେ କ'ଣ ଏମିତି କଲେ? ମ୍ୟାଡ଼ାମ୍ ଏମିତି ଜଣେ କରିଛନ୍ତି ଯେ ମ୍ୟାଡ଼ାମ୍ ଜଣେ ଜେଇ, ଜଣେ ପ୍ରଶାସନର ଜଣେ ସେବକ। ସେ ଜାଣିଛନ୍ତି ଭାରତ ସମ୍ବିଧାନ ପାଇଁ, ଭାରତ ପାଇଁ ଆମର ଯେଉଁ ଅଶୋକ ସ୍ତମ୍ଭର ମୂଲ୍ୟ କ'ଣ। ଧନ୍ୟବାଦ ଦେବି ଯେ ସେ ଏ ଦୁଃଖଦ ସମୟରେ ଆସିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିବା ପାଇଁ, କେମିତି କାର୍ଯ୍ୟକଳାପ। କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଖରେ ତ ମାସ୍କର ସୁବିଧା ନାହିଁ, ଆପଣ ତ ମାସ୍କ ପିନ୍ଧି ନାହାନ୍ତି, ତ ଆପଣ କ'ଣ ସେମାନଙ୍କୁ ପ୍ରବର୍ତ୍ତାଇବେ? ଆପଣ ତ ନିଜେ ମାସ୍କ ପିନ୍ଧି ନାହାନ୍ତି। ଆଉ ମ୍ୟାଡ଼ାମ୍ ଦେଖନ୍ତୁ, ବସିବା ଠାଣିଟା ଦେଖନ୍ତୁ। ଅଶୋକ ସ୍ତମ୍ଭ ଉପରେ ଜୋତା ମାଡ଼ି ମ୍ୟାଡ଼ାମ୍ ସୁପ୍ରଶାସିକା ସାବ୍ୟସ୍ତ କରୁଛନ୍ତି। ମ୍ୟାଡ଼ାମ୍, ଆପଣ ପୁରା ପ୍ରଶାସନରେ ଅଛନ୍ତି, ଆପଣଙ୍କର ବେଶ ଜଣା ଅଛି ଅଶୋକ ସ୍ତମ୍ଭର ଆମ ଭାରତ ପାଇଁ, ଆମ ସମ୍ବିଧାନ ପାଇଁ କେତେ ମୂଲ୍ୟ। ଆପଣ ଚପଲ ଜୋତା ମାଡ଼ି ତାପରେ ବସିବାଟା କ'ଣ ସଠିକ୍ କାର୍ଯ୍ୟ କରିଛନ୍ତି କି? ଆପଣଙ୍କୁ ସେଇ ଅଶୋକ ସ୍ତମ୍ଭ ବସିଲା ସମୟରେ କ'ଣ ଆପଣଙ୍କ ନେତ୍ର କ'ଣ ଦେଖାଯାଇ ନଥିଲା? ଏକ ରୋଡ଼ ସାଇଡ଼ରେ ଅଛି, ଯେଉଁଥିପାଇଁ ସମସ୍ତ ଗ୍ରାମବାସୀମାନଙ୍କ ଦୃଷ୍ଟିଗୋଚର ହେଲେ ସୁଦ୍ଧା କେହି ୟାକୁ ମାନେ ନଜର ଅନ୍ଦାଜ କରିଛନ୍ତି। କହିବାକୁ ଗଲେ ଏହା ଏକ କ୍ରାଇମ୍। ଆପଣମାନେ ମ୍ୟାଡ଼ାମ୍ ଯେଉଁ କ୍ରାଇମ୍ କଲେ ଯେତିକି ଭୁଲ ନାହିଁ, ଆପଣମାନେ କ୍ରାଇମ୍କୁ ସପୋର୍ଟ କଲେ ସେତିକି ଭୁଲ। ଆପଣମାନେ ହୁଏତ ପଚାରିପାରନ୍ତି, କ୍ରାଇମ୍ ଆମେ କେମିତି କଲେ, ସପୋର୍ଟ କେମିତି କଲେ? ଆଜ୍ଞା ଦେଖନ୍ତୁ, ମ୍ୟାଡ଼ାମ୍ ଯେତେବେଳେ ବସିଲେ, ସେତିକିବେଳେ ତାଙ୍କ ସାମ୍ନାରେ ଦୁଇ ଜଣ ଯୁବକ ଅଛନ୍ତି। ସେମାନେ କେହି ପ୍ରତିବାଦ କରିନାହାନ୍ତି କି ସେମାନେ କେହି କହିନାହାନ୍ତି। ଫଟୋ ଯିଏ ଉଠେଇଛନ୍ତି, ଧନ୍ୟବାଦ ଦେବି ସେମାନଙ୍କୁ, ଯେ ଫଟୋ ଉଠେଇକି ଆପଣମାନେ ମ୍ୟାଡ଼ାମ୍କୁ ଦୃଷ୍ଟିଗୋଚର ଆଣିଛନ୍ତି ଯେ ଦେଶର ସମ୍ବିଧାନକୁ ଆପଣମାନଙ୍କୁ ଭଲ ପାଉଛନ୍ତି, ଯେ ଭାରତର ଶାନ୍ତି, ପ୍ରୀତି, ମୈତ୍ରୀ, ସତ୍ୟମେବ ଜୟତେ ଯାହା ପ୍ରତୀକ। ଯିଏ ଏହାକୁ ବନେଇଛନ୍ତି ଅଶୋକ ସ୍ତମ୍ଭ, ସେ ସମ୍ରାଟ ଅଶୋକ ଏ ଜିନିଷଟି ବନେଇଥିଲେ ଏଥିପାଇଁ, ସତ୍ୟମେବ ଜୟତେ, ସମସ୍ତଙ୍କୁ ସମାନ ନ୍ୟାୟ, ସମସ୍ତଙ୍କୁ ସମାନ ଅଧିକାର ମିଳୁ, ସତ୍ୟରେ ହିଁ ସବୁବେଳେ। ମ୍ୟାଡ଼ାମ୍ ଏ ଭୁଲ କରିକି ଯେତିକି ଦାୟୀ ନୁହେଁ, ଆମେମାନେ ସେ ମ୍ୟାଡ଼ାମ୍କୁ ଭୁଲ କରିବାର ଯେଉଁ ପ୍ରୋତ୍ସାହନ କରିଛେ, ଆମେମାନେ ସେତିକି ଦାୟୀ ହେଲା। ସମଗ୍ର ସେଠି ଘଟିଥିବା ଘଟଣାକୁ ସମସ୍ତ ଗ୍ରାମବାସୀମାନଙ୍କୁ ଏଇ ଭିଡ଼ିଓ ମଧ୍ୟ ଅନୁରୋଧ କରିବି, ଯଦି ଆପଣ ଅଶୋକ ସ୍ତମ୍ଭ ବନେଇଛନ୍ତି, ଯିଏ ବି ଯେଉଁଠି ଇଣ୍ଡିଆନ୍ ମାନେ ଅଶୋକ ସ୍ତମ୍ଭ ହଉ କି ଇଣ୍ଡିଆନ୍ ଫ୍ଲାଗ୍, ଯିଏ ବି ଯାହା ବି ଅଛି, ତାକୁ ପ୍ରପରଲି ବ୍ୟାରିକେଡ଼ କରନ୍ତୁ। କାରଣ ଇଏ ଆମର ମାନ ସମ୍ମାନର ପ୍ରତୀକ, ଆମ ଦେଶର ଗୌରବ। ଆମ ଦେଶର ଗୌରବକୁ ଆମେମାନେ ଯଦି ଏମିତି ବେସାହାର କରିବା, ତାହା ୟାଠୁ ମାନେ ଦୁଃଖଦୀୟ ଘଟଣା ଆଉ କିଛି ନୁହେଁ। ଶେଷରେ ଅନୁରୋଧ କରିବି, ଯେଇଠି ବି ଏମିତି ଘଟଣା ଘଟୁଛି, ତାହା ଆଇଡେଣ୍ଟିଫିକେସନ୍ କରିବା ଆଗରୁ ଆପଣମାନେ ଦେଖନ୍ତୁ ଘଟଣାରେ ଘଟିଲା କେଉଁଥିପାଇଁ, ପ୍ରପରଲି ଆଇଡେଣ୍ଟିଫିକେସନ୍ କରନ୍ତୁ। ଆପଣମାନଙ୍କୁ ଆଉ ଥରେ ଅନୁରୋଧ କରିବି, ସେ ଗ୍ରାମର ଗ୍ରାମବାସୀମାନଙ୍କୁ ତଥା ସେ ଗ୍ରାମର ଥିବା ଶିକ୍ଷିତ ଯୁବକମାନଙ୍କୁ, ଏମିତି ଘଟଣା ଘଟିବା ଆଗରୁ ତାକୁ ପ୍ରପରଲି ଆଇଡେଣ୍ଟିଫିକେସନ୍ କରି ତାକୁ ବ୍ୟାରିକେଡ଼ କରନ୍ତୁ।